ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ବ୍ରେକଫାଷ୍ଟରେ ଅଛି ଇଟଲି ଘୁଗୁନି। କାହାକୁ ଇଟଲି ଘୁଗୁନି ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ଇଟଲି ଘୁଗୁନି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। A few moments later. ତ ଚାଲନ୍ତୁ, ଆଜି ମୁଁ ଗୋଟେ ନ୍ୟୁ ରେସିପି ବନେଇବି, ଦହି ବାଇଗଣ। ତ କେମିତି କ'ଣ ଦହି ବାଇଗଣ ମୁଁ କରୁଛି, ତ ଚାଲନ୍ତୁ ଦେଖିବା। କିଛି ବାଇଗଣ ମୁଁ ନେଇଛି। ତାକୁ କାଟି ସାରିଲା ପରେ ହଳଦୀ ଗୁଣ୍ଡକୁ ଆଉ ଲୁଣ ଆଡ଼୍ କରିଛି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତେଲ ତାତି ଆସିଲାଣି, ତେଲରେ ମୁଁ ଛାଣି ଦେଇଛି। ତ ବାଇଗଣକୁ ଯେଉଁ ଛାଣିଥିଲି, ତ ମୋର ହେଇ ଆସିଲାଣି, ବାଇଗଣ ହେଇସାରିଲାଣି। ତାପରେ କିଛି ଅଏଲ୍ ଦେଇଛି, କିଛି ପଞ୍ଚଫୁଟଣ, କିଛି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଦେଇଛି। ତାପରେ ମୁଁ ଦହିକୁ ଛାଡ଼ି ଦେଇଛି। ତାପରେ ଛାଣିଥିବା ଯେଉଁ ବାଇଗଣକୁ ତାପରେ ମୁଁ ଦହିରେ ଆଡ଼୍ କରିଦେଇଛି। ତ ମୋ ଦହି ବାଇଗଣ ରେଡ଼ି। ତ ମୋ ଦହି ବାଇଗଣ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। A few moments later. ତ ଚାଲନ୍ତୁ, ଆମ ଘରେ କିଏ କୁନି ଛୁଆ ଅଛନ୍ତି ଦେଖିବା। ଏଇଠି ଦେଖିପାରୁଥିବେ, ପାର ଛୁଆମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। A few moments later. ତ କାହାକୁ ବିରିୟାନୀ ଖାଇବାକୁ ଭଲ ଲାଗେ? ଆସନ୍ତୁ, ଆମ ଘରେ ଖାଇକି ଯିବେ। ଆଜି ଆମ Oh ଘରେ my biryani God. Party ହେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thank you so much. Jay Jagannath.